ଭଗବାନ ସମସ୍ତଙ୍କର ହୃଦୟରେ ବିରାଜିତ ରହି ସମସ୍ତଙ୍କୁ ସତ୍କର୍ମରେ ନିୟୋଜିତ କରିବା ପାଇଁ ଭାଗବତଙ୍କର ପ୍ରଚେଷ୍ଟା। ଏଠି ଏ ଭାଗବତ ଆଲୋଚନା ସମୟରେ ପୂର୍ବ ଅଧ୍ୟାୟରେ ଆମେ କହିଥିଲେ ଯେ ଧର୍ମ ସମ୍ବନ୍ଧୀୟ ଆଲୋଚନା କରିବା। ଧର୍ମ, କର୍ମ, ଯଜ୍ଞ ମନୁଷ୍ୟଙ୍କର ନିତାନ୍ତ ପ୍ରୟୋଜନ। ମନୁଷ୍ୟଙ୍କ ପାଇଁ ପଞ୍ଚଯଜ୍ଞ ଗୃହସ୍ଥାଶ୍ରମ ପାଇଁ ନିତାନ୍ତ ପ୍ରୟୋଜନ। ଏ ପଞ୍ଚଯଜ୍ଞ କ'ଣ? ବ୍ରହ୍ମଯଜ୍ଞ। ବ୍ରହ୍ମଯଜ୍ଞ ଅର୍ଥ ସ୍ୱଧାୟ ଋଷି ଯଜ୍ଞ, ଯାହା ଶାସ୍ତ୍ରବିହିତ ସ୍ୱଧାୟ। ପ୍ରତ୍ୟେକ ପୁରାଣ, ବେଦ, ଗୀତା ୟାକୁ ଯାହା ଋଷି ମହର୍ଷିମାନେ ଆମକୁ ଦେଇଛନ୍ତି, ତାହାକୁ ପୁଙ୍ଖାନୁପୁଙ୍ଖ ଭାବେ ସ୍ୱଧାୟରତ ହେବା ବା ସେ ବିଷୟରେ ଜ୍ଞାତ ହେବା, ଜାଣିବା, ସେଟା ହେଉଛି ବ୍ରହ୍ମଯଜ୍ଞ। ବ୍ରହ୍ମଯଜ୍ଞ ପରେ ଦେବଯଜ୍ଞ। ଏ ଦେବଯଜ୍ଞ କ'ଣ? ଦେବଯଜ୍ଞ ହେଉଛି ପୂଜା ଅର୍ଚ୍ଚନା, ଘୃତ ଯଜ୍ଞ, ଈଶ୍ୱରଙ୍କ କଥା ପ୍ରଚାର ପ୍ରସାର, ଦେବଙ୍କ ସନ୍ତୁଷ୍ଟି ପାଇଁ ଯାହା ପ୍ରକରଣ ବିଧି, ଯାହା କରିବାର ଯୋଗ୍ୟ, ସେଟା ହେଉଛି ଦେବଯଜ୍ଞ। ପିତୃଯଜ୍ଞ, ପିତୃଯଜ୍ଞ ପିତୃମାତୃଙ୍କ ସନ୍ତୁଷ୍ଟି। ଆମର ଯେଉଁ ପୂର୍ବପୁରୁଷ ଅଛନ୍ତି, ସେମାନଙ୍କୁ କ'ଣ କଲେ ସେମାନେ ସନ୍ତୁଷ୍ଟି ହେବେ, କ'ଣ କଲେ ବାପା ମା ସନ୍ତୁଷ୍ଟି ହେବେ, ସେଟା ହେଉଛି ପିତୃଯଜ୍ଞ। ପିତୃଦେବ ଯଜ୍ଞ ପରେ ଗୋଟେ ମନୁଷ୍ୟ ଯଜ୍ଞ ବା ଅତିଥି ଯଜ୍ଞ। ଏ ମନୁଷ୍ୟ ଯଜ୍ଞ କ'ଣ, ଅତିଥି ଯଜ୍ଞ କ'ଣ? ମନୁଷ୍ୟ ଯଜ୍ଞ ଯାହା, ଅତିଥି ଯଜ୍ଞ ସେୟା। ଅତିଥି ନ ଅତିଥି, ଅତିଥି ଯେ ତିଥିରେ ଆମ ହାତରେ ଯୋଡ଼ା ନୁହେଁ, ଯୋଡ଼ି ନୁହଁ। ଆମେ ଆମର ପାରିବାରିକ ଭିତରେ ଦେଖିବା, ସମସ୍ତେ ଏକ ତିଥିରେ ଯୋଡ଼ା। ପ୍ରଜାପତି ଘଟସୂତ୍ର ସମୟରେ, ବୈବାହିକ ସମୟରେ ଅମୁକ ତିଥି, ଅମୁକ ବାର, ଅମୁକ ନକ୍ଷତ୍ରରେ ଜଣେ ଜଣଙ୍କୁ ବିବାହ କରେ। ତେଣୁ ଗୃହସ୍ଥାଶ୍ରମରେ ଏ ଯେଉଁ ଅତିଥି ଯଜ୍ଞ ମାନେ ତିଥିରେ ନ ଅତିଥି, ମାନେ ନ ତିଥି, ତିଥିରେ ଯିଏ ଯୋଡ଼ା ନୁହଁ ସେ ଆମ ଅତିଥି। ଆମେ ଆମ ଘରକୁ ଯଦି ଆମ ପରିବାର ଭିତରକୁ ଆମର ସମ୍ବନ୍ଧୀୟ କୌଣସି ବ୍ୟକ୍ତି ଆସନ୍ତି, ଆମେ ତାଙ୍କୁ ଶ୍ରଦ୍ଧା କରୁ, ସେମାନଙ୍କୁ ସେବା କରୁ, ସେଇଟା ହେଉଛି ଆମର କର୍ତ୍ତବ୍ୟ। କିନ୍ତୁ ଅତିଥି ଯଜ୍ଞ ମାନେ ଯାହାଠୁ ଆମେ କୌଣସି ପାଇବାର ଆଶା ନାହିଁ, ଯେଉଁ ସେବାରେ, ଏକୁ ଚାରିଟି ବୋଲି ବି କହନ୍ତି, ଯେଉଁ ସେବାରେ କାର୍ପଣ୍ୟତା ନଥିବ, ପାଇବାର ଆଶା ନଥିବ, ସେଇଟା ହେଉଛି ଅତିଥି ଯଜ୍ଞ ବା ନୃଯଜ୍ଞ। ଅତିଥି ଯଜ୍ଞ ମାନେ ନୃଯଜ୍ଞ ନୁହଁ। ଅତିଥି ଯଜ୍ଞ ମାନେ ତିଥିରେ ନଥିବା ଯେଉଁ ଗୋଟେ ହେଉଛି କାହାକୁ ଭିକ୍ଷା ଦେବା, କାହାକୁ କୌଣସି ପାଇବାର ଆଶା ନ ରଖି ସେବା କରିବା, କୌଣସି ବୃଦ୍ଧଙ୍କୁ ସେବା କରିବା, ଏ ହେଉଛି ଅତିଥି ଯଜ୍ଞ। ଅତିଥି ଯଜ୍ଞ ପରେ ନୃଯଜ୍ଞ ବା ଭୂତଯଜ୍ଞ ବା ବଳି ବୈଶ୍ୱାନର ଦେବ ଯଜ୍ଞ ବୋଲି କହନ୍ତି। ଭୂତଯଜ୍ଞ ସଚରାଚର ଜଗତର ଜୀବିତ ଅବସ୍ଥାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କିଛି ଯଦି ଆମେ ଆମର ଆୟୁରୁ ନିବେଶ କଲେ ବା ସେମାନଙ୍କର ସନ୍ତୁଷ୍ଟି ଉଦ୍ଦେଶ୍ୟରେ ଆମେ ଯଦି ଉତ୍ସର୍ଗୀକୃତ କଲେ, ସେଟା ହେଉଛି ଭୂତଯଜ୍ଞ। ଭୂତଯଜ୍ଞରେ ଅର୍ଣ୍ଣଯଜ୍ଞ ଟା, ଭୂତଯଜ୍ଞର ଅନ୍ନଯଜ୍ଞ ନିତାନ୍ତ ପ୍ରୟୋଜନ। ସନ୍ତୁଷ୍ଟି ଦେହ ଭିତରେ ଥିବା ସମସ୍ତ ଜୀବଙ୍କୁ ସନ୍ତୁଷ୍ଟ ଉଦ୍ଦେଶ୍ୟରେ ଯେଉଁଟା କରାଯାଏ ସେଟା ଭୂତଯଜ୍ଞ କୁହାଯାଏ। ଆଚ୍ଛା, ଏ ଯେଉଁ ପଞ୍ଚଯଜ୍ଞ ରହିଲା, ୟାକୁ ଆମ ସାଂସାରିକ ଜୀବନ ଭିତରେ କେମିତି ଲଗେଇବା? ଦେଖ, ଆମ ପୂର୍ବପୁରୁଷ ସନାତନ ଧର୍ମରେ ଥିଲା, ପ୍ରଥମେ ଆମେ ଯେତେବେଳେ ଭଗବାନଙ୍କର ଆଶୀର୍ବାଦରୁ ପ୍ରଭାତ ସମୟରେ ଯେତେବେଳେ ଶଯ୍ୟା ତ୍ୟାଗ କରୁ, ସେତେବେଳେ ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ମନ୍ତ୍ର ଉଚ୍ଚାରଣ କରୁ ଏବଂ ଭଗବାନଙ୍କୁ ନତମସ୍ତକ କହି ପ୍ରଣାମ କରୁ, କହୁ, ହେ ପ୍ରଭୁ, ଆପଣଙ୍କର ଅଶେଷ କୃପାରୁ, ଆପଣଙ୍କର ବଦାନ୍ୟ ଯୋଗୁଁ, ଆପଣଙ୍କର ଆଶୀର୍ବାଦ ଯୋଗୁଁ ପୁନଶ୍ଚ ମୁଁ ଏ ପ୍ରଭାତର ସୂର୍ଯ୍ୟଙ୍କୁ ଦର୍ଶନ କରିବି। ଈଶ୍ୱରଙ୍କ କୃପାରୁ ମନୁଷ୍ୟ ନିଦରୁ ଉଠେ। ଯଦି ପ୍ରଭାତ ସମୟରେ ଆଉ ନିଦ ନ ଭାଙ୍ଗେ, ଈଶ୍ୱରଙ୍କ ଯଦି କୃପା ନ ହୁଏ, ତାହେଲେ କ'ଣ ହେବ? ହରିଓମ୍ ତତ୍ସତ୍। ଦେହ ଭିତରେ ଥିବା ଭଗବାନ ବାୟୁ ରୂପରେ, ବାୟୁ, ଜଳ, ଅଗ୍ନିତତ୍ତ୍ୱ ଭିତରେ ଯେଉଁ ରହିଥିବ, ଭିତରେ ଆମର ଦେହ ଭିତରେ ଥିବା ତତ୍ତ୍ୱ ଯେତେବେଳେ ଏଇ ନିଶ୍ୱାସ ଟିକ କାଢ଼ିଦେବେ ନା, ସେତେବେଳେ ମୁଁ ବୋଲୁଥିବା ଏ ଦେହ ନିଷ୍ପ୍ରୟୋଜନ ହେଇଯିବ। ବୈଦିକ ରୀତିନୀତି ନେଇ ଆମେ ଈଶ୍ୱରଙ୍କୁ ସମର୍ପଣ ଅର୍ପଣ କଲା ପରେ, ଅର୍ଘ୍ୟ ଅର୍ପଣ କଲା ପରେ, ପ୍ରଥମେ ମାତା ପିତାଙ୍କ ଚରଣରେ ନିଜକୁ ଉତ୍ସର୍ଗୀକୃତ କରିବା ଦରକାର। ବାପା ମାଙ୍କର ପାଦ ଛୁଇଁ ନତମସ୍ତକ ହୋଇ ପ୍ରଣାମ କରିବା ଦରକାର। କାହିଁକି ନା ସିଏ ହେଉଛନ୍ତି ଆମର ଈଶ୍ୱର, ଚଳନ୍ତି ଈଶ୍ୱର। ସେମାନଙ୍କର ଆଶୀର୍ବାଦ ଆମକୁ ଆଗକୁ ନେବ। ପ୍ରଥମ ଉଠି ଭଗବାନଙ୍କୁ ଆମେ ନିଜକୁ ସମର୍ପିତ କଲେ, ସେଟା ହେଉଛି ପ୍ରଥମେ ଦେବଯଜ୍ଞ। ତାପରେ ଯେଉଁ ବ୍ରହ୍ମଯଜ୍ଞ ହେଲା, ଏଠି ସ୍ୱାଧ୍ୟାୟ କଲେ, ମନ୍ତ୍ର ଉଚ୍ଚାରଣ କଲେ, ଉଦ୍ଧାର ଆମେ ସେମାନଙ୍କର ଉଦୟରେ ସ୍ୱାଧ୍ୟାୟ କଲେ ବା କୌଣସି ମନ୍ତ୍ରକୁ ଆମ ଭିତରେ ବିକ୍ଷେପିତ କରାଇଲେ ବା ଆମେ ଉଚ୍ଚାରଣ କରାଇଲେ, ସେଇଟା ହେଉଛି ମାନେ ବ୍ରହ୍ମଯଜ୍ଞ। ତାପରେ ଈଶ୍ୱରଙ୍କୁ ନିଜକୁ ସମର୍ପିତ କଲେ ଦେବଯଜ୍ଞ। ତାପରେ ପିତାମାତାଙ୍କ ଉଦ୍ଦେଶ୍ୟରେ ନମସ୍କାର କଲେ ପିତୃଯଜ୍ଞ। ତାପରେ ଆମେ ସ୍ନାନ ଶୌଚ ସାରି ଭଗବାନଙ୍କର ନିତ୍ୟ ଚର୍ଚ୍ଚା କରିବା ପାଇଁ ଆମେ ପୂଜନରେ ଲାଗିଯାଉ। ସେଠି କ'ଣ ହୁଏ? ଅର୍ଘ୍ୟ ଦଉ ବା ପୂଜା ସମୟରେ କିଛି ଗୋଟେ ଘିଅ ଦୀପ ଦଉ, ସେଟା ହେଉଛି ଘୃତଯଜ୍ଞ। ଏ ଯେଉଁ ଦେବଯଜ୍ଞ ଭିତରେ ଏ ଘୃତଯଜ୍ଞ ଆସେ। ଏ ଘୃତ କ'ଣ କରେ? ଯଦି ଆମେ ଏ ସଚରାଚର ଜଗତରେ ଯେତେ ଗୃହସ୍ଥାଶ୍ରମରେ ଅଛନ୍ତି, ସମସ୍ତେ ଯଦି ଗୋମାତାଙ୍କର ଘିଅରେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଆମେ 5 ଗ୍ରାମ ହଉ, 2 ଗ୍ରାମ ହଉ, ଯଦି ସମର୍ପଣ କରିଛେ ଘୃତ ଦେଇ, ସେଇଟା ଆମର ଘୃତଯଜ୍ଞ ବା ଦେବଯଜ୍ଞରେ ଲାଗିଗଲା। କେମିତି ନା ଯଜ୍ଞରୁ ବର୍ଷା, ଯଜ୍ଞରୁ ବର୍ଷା, ବର୍ଷାରୁ ଅନ୍ନ, ଅନ୍ନରୁ ଏ ଦେହ। କାହିଁକିନା ଏ ଦେହଟା ଅନ୍ନମୟ ପିଣ୍ଡ। ଆମେ କଳିଯୁଗରେ କିଛି ନ ଖାଇଲେ ବଞ୍ଚିପାରିବାନି। ସେହି ଉଦ୍ଦେଶ୍ୟରେ ଈଶ୍ୱରଙ୍କୁ ସମର୍ପିତ କରିଥିବା ଘୃତ ଯେହେତୁ ଆମର ଉପାର୍ଜନରୁ ଆମେ ଦେଇଛେ, ତେଣୁ ସେଟା ଦେବଯଜ୍ଞ ହେଇଗଲା। ଯଦି 5 5 ଗ୍ରାମ ପ୍ରତ୍ୟେକ ଘରେ ଘୃତ ଦୀପ ଅର୍ପଣ କରାଯାଏ ନା, ତାହେଲେ ସେ ଗାଁରେ ଯଦି 1000 ଘର ଅଛି ବା 100 ଘର ଅଛି, ତାହେଲେ କେତେ ଗ୍ରାମ ହେଲା? 5 ଗ୍ରାମ ହେଇଗଲା। 1000 ଘର ଅଛି, 5 କିଲୋ ହୋଇଗଲା। ତେଣୁ ଆମେ ସଂସାରର ଏ ସୃଷ୍ଟିର ମଙ୍ଗଳ କାମନା ପାଇଁ ଯେଉଁ ବିଶ୍ୱଯଜ୍ଞ କରୁ, ଇଏ ମଧ୍ୟ ଗୋଟେ ଗୋଟେ ପ୍ରତ୍ୟେକ ଦିନ ବିଶ୍ୱଯଜ୍ଞ ଭାବେ ପରିଗଣିତ ହୋଇଯିବ। ଗୋମାତା, ମାତା ଭିତରେ ଆମେ କାହାକୁ ବେଶୀ ସନାତନ ଧର୍ମରେ ଦେଖିଛେ? ଗୋମାତା, ଜନ୍ମିତ ମାତା, ପୃଥିବୀ ମାତା। ଜନ୍ମିତ ମାତା ଆମକୁ ଜନ୍ମ କରି ସ୍ତନ୍ୟପାନ ଦିଆଏ, ତାପରେ କେମିତି ବଢ଼ୁ? ଗୋମାତାଙ୍କର କ୍ଷୀରରୁ ଭକ୍ଷଣ କରି ଆମେ ପୁଷ୍ଟି ହଉ। ତାପରେ ପୃଥିବୀ ମାତା ଦେଉଥିବା ଅନ୍ନ ବା ପୃଥିବୀ ମାତାଙ୍କର ଯେଉଁ ଦେଉଥିବା ଖାଦ୍ୟ ଖାଇକି ଆମେ ବଢ଼ୁ। ତେଣୁ ଏ ତିନି ଜଣଙ୍କୁ ଆମେ ମାତା ରୂପେ ସମ୍ବୋଧନ କରୁ। କାହିଁକି ନା ଖାଲି ଜନ୍ମ କଲେ ଜଣେ ମାତା ନୁହେଁ, ବଢ଼ଉଥିବା ଜଣେ ମାତା ମଧ୍ୟ ମାତା। ତା ଭିତରେ ବି ଆମେ ଏ ତିନି ମାତା ଭିତରେ ସମସ୍ତଙ୍କୁ ଆମେ ଗୋଟେ ସ୍ତରରେ ନେଇଛେ ସନାତନ ଧର୍ମରେ। ଏଠି ଦେବଯଜ୍ଞ ଏଥିରେ ମାନେ ପ୍ରଭାତ ସମୟରୁ ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ ଏ ତିନିଟା ଯାକ ଏହି ସମୟରେ ପାଳିତ ହୋଇଯାଏ। ତାପରେ କ'ଣ ହୁଏ? ଗୃହର ରମଣୀ ବା ଗୃହରେ ଗୃହଚର୍ଯ୍ୟାରେ ଥିବା ଦମ୍ପତିଙ୍କର ସ୍ତ୍ରୀ ବା ସହଧର୍ମିଣୀ ସକାଳୁ ଉଠି ତାଙ୍କର ନିତ୍ୟକର୍ମ ସାରି ନିଜକୁ ଭଗବାନଙ୍କ ଉପରେ ସମର୍ପିତ କରି ସାରି ଯେତେବେଳେ ରୋଷେଇ କରିବାକୁ ଯାଏ, ସେତେବେଳେ କ'ଣ ହୁଏ ନା ଅଗ୍ନିଦେବଙ୍କୁ ରୋଷେଇ ହୋଇଥିବା ଜିନିଷର ଅଗ୍ନିଦେବଙ୍କୁ କିଛି ଉତ୍ସର୍ଗିତ କରାଯାଉଥିଲା। ପ୍ରଥମେ ଯେଉଁ ଚାଉଳକୁ ନେଇଯାଉଥିଲା, ସେତେବେଳେ କ'ଣ ହେଉଥିଲା? ଅର୍ଥର ଅଭାବ ଥିଲା। ତେଣୁ ଯିଏ ଯେଉଁ ବାଟୁ ଚାଉଳ ଆଣୁଥିଲା, ମୁଠି ଚାଉଳ ଜଣେ ରଖୁଥିଲା। ପ୍ରତ୍ୟେକ ଦିନ ମୁଠି ଚାଉଳ ଗୋଟେ ସରାରେ ରଖାଯାଉଥିଲା। କାହିଁକି ନା ଏଟା ଆବଶ୍ୟକ ସ୍ଥଳେ ଅତିଥି ଯଜ୍ଞ ଉଦ୍ଦେଶ୍ୟରେ। ତାପରେ କ'ଣ କରୁଥିଲା? ଯେତେବେଳେ ରୋଷେଇ ସରୁଥିଲା, ସେଥିରୁ କିଛି ଖାଦ୍ୟ କାଉ, କୁକୁର, ବିଭିନ୍ନ ଜୀବଜନ୍ତୁଙ୍କ ପାଇଁ ତାଙ୍କ ବାରିପଟ ଜାଗାରେ ବା ଗୃହସ୍ଥ ଆଗରେ ସନ୍ତୁଷ୍ଟି ପାଇଁ କିଛି ସେ ଖାଦ୍ୟରୁ ସମର୍ପଣ କରୁଥିଲା। ସମର୍ପଣ କଲା ପରେ ସେ ଦେଖୁଥିଲା ଯେ ମୋର ଅତିଥି କିଏ ଅଛନ୍ତି କି। ଯଦି ଅତିଥି ଅଛନ୍ତି, ତାହେଲେ ପ୍ରଥମେ ତାଙ୍କୁ ଖାଦ୍ୟକୁ ସମର୍ପଣ କରାଯାଉଥିଲା। ଯଦି ନାହାନ୍ତି, ତାହେଲେ ବାପ ମାଆଙ୍କୁ ପ୍ରଥମେ ଗୃହସ୍ଥାଶ୍ରମରେ ଥାଇ ପିତାମାତାଙ୍କୁ ପ୍ରଥମେ ପ୍ରଣତି ଜଣାଇ ଧୀରେ ସ୍ଥିର ଭାବେ ଡକାଯାଉଥିଲା ଯେ ଆପଣ ଆସନ୍ତୁ ଖାଇବେ। ସେଠି ପିତାମାତା ପ୍ରଥମେ ଭକ୍ଷଣ କରୁଥିଲେ ଆଉ ଭଲ ରୂପେ ସେମାନଙ୍କର ସେବା, ଖାଦ୍ୟ ସେବା ସେଠି ଗୃହସ୍ଥାଶ୍ରମରେ ଯୋଗାଇ ଦିଆଯାଉଥିଲା। ତାପରେ ଗୃହସ୍ଥ ସମସ୍ତେ ଭକ୍ଷଣ କରୁଥିଲେ। ଏଠାରେ ଏ ଯେଉଁ ସମର୍ପଣ ଭାବ ରହିଲା, ପ୍ରଭାତରୁ ଉଠିବା ସମୟଠାରୁ ନିଦ୍ରା ଯିବା ସମୟ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ରହିଲା, ଏ ପ୍ରତ୍ୟେକ ମୁହୂର୍ତ୍ତରେ ପଞ୍ଚଯଜ୍ଞ ଗୋଟେ ଗୃହସ୍ଥାଶ୍ରମ ଭିତରେ ପୂରିକି ରହିଲା। ଆମେ ଯାହା ଉପାର୍ଜନ କରିବା, ଯଦି ଆମେ ପ୍ରତ୍ୟେକ ଦିନ ପଞ୍ଚଯଜ୍ଞ ନ କଲେ, ତାହେଲେ ସେଇ ଦେବଙ୍କ ପାଖରେ ବା ସେଇ ଭାଗ ପାଉଥିବା, ସେଇ ଭାଗରେ ଥିବା ଯଜ୍ଞର ଉପଭୋକ୍ତାମାନେ ଆମ ଉପରେ ଅସନ୍ତୁଷ୍ଟ ହୁଅନ୍ତି, ଯେଉଁ ଅସନ୍ତୁଷ୍ଟରୁ ଆମେ ପାପରେ ଭାଗି ହେଉ। ତେଣୁ ବର୍ତ୍ତମାନ ଯୁଗରେ ବହୁତ ପରିବର୍ତ୍ତନ ହେଇଛି। ପ୍ରତ୍ୟେକ ଲୋକଙ୍କ ପାଖରେ କିଛି ନା କିଛି ଅର୍ଥ ଅଛି। ତେଣୁ ଆମେ ସେ ପୂର୍ବ ପରମ୍ପରାକୁ ଫଲୋ କରି ଯଦି ଚାଲିବା, ତାହେଲେ ଆମେ ଆମର ଯେଉଁ ରୋଗ ବୈରାଗ ହେଉଛି, ସେ ରୋଗ ବୈରାଗ ଆଉ ହେବନି, ଆମେ ପୁଷ୍ଟି ଲାଭ କରିବା। ଇଏ ହେଉଛି ପଞ୍ଚଯଜ୍ଞ, ଗୋଟେ ଗୃହସ୍ଥାଶ୍ରମ ପାଇଁ ପଞ୍ଚଯଜ୍ଞ। ଏ ପଞ୍ଚଯଜ୍ଞ ପରେ ପୁଣି ରହିଲା କର୍ମ। କର୍ମ କେତେଟା? କର୍ମ, ଅକର୍ମ, ବିକର୍ମ। କର୍ମ କାହାକୁ କହିବା? ବେଦ ବିହିତ ଯାହା କରୁଛେ ସେଟା କର୍ମ। ବିକର୍ମ, ବିକର୍ମ ପାପ, ଭୁଲ କରୁଥିବା ବା ବେଦ ବିରୋଧୀ କାର୍ଯ୍ୟ କରୁଥିବା ଜିନିଷଟା ହେଉଛି ବିକର୍ମ। ବିକର୍ମ ପରେ ଅକର୍ମ କାହାକୁ କହିବା? ଯେଉଁ ବିକର୍ମ, ମନୁଷ୍ୟ ଯାହା ପାପ କରେ, ବେଦ ନିଷିଦ୍ଧ କର୍ମ। ବିକର୍ମ ହେଉଛି ବେଦ ନିଷିଦ୍ଧ କର୍ମ, କର୍ମ ହେଉଛି ବେଦ ବିହିତ କର୍ମ। ବେଦ ନିଷିଦ୍ଧ କର୍ମ କଲେ ଆମେ ପାପରେ ଭାଗି ହଉ, ସେଟାକୁ ବିକର୍ମ କହନ୍ତି। ଅକର୍ମ, ଅକର୍ମ ମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ଯାହା ଆମେ କର୍ମ କରୁ ବା କିଛି ପାଇବା ନ ଆଶା ନ ରଖି ସଚରାଚର ଜଗତ ପାଇଁ ଆମେ ଯାହା କରୁ ସେଟା ଅକର୍ମ। ଈଶ୍ୱରଙ୍କୁ ସମର୍ପିତ କରି, ମୁଖ୍ୟତଃ ଈଶ୍ୱରଙ୍କୁ ସମର୍ପିତ କରି ଯେଉଁ କର୍ମ କରାଯାଏ ସେ ହେଉଛି ଅକର୍ମ। ତେଣୁ ଆମେ କହୁ ଅକର୍ମ କର୍ମଦାୟକ। ଏଇ କର୍ମରେ ଅକର୍ମ ଦେଖିବା, ଅକର୍ମରେ କର୍ମ ଦେଖିବା, ଯଦି ଜଣେ ଜାଣିପାରିଲା ସେ ପଣ୍ଡିତ ହେଇଯାଏ, ସେ ଜ୍ଞାନୀ ହେଇଯାଏ। ତା ପାଖରେ ସଂସାର କୌଣସି ଜିନିଷ ମାନେ ଅଜ୍ଞାନତା ରହେନି, ଜ୍ଞାତ ସାରକୁ ଆସିଯାଏ। ଯିଏ ଜ୍ଞାତ ଈଶ୍ୱରଙ୍କୁ ସମସ୍ତଙ୍କର ସଚରାଚର ଜଗତ ଭିତରେ ଯିଏ ଈଶ୍ୱରଙ୍କୁ ଦେଖେ, ଈଶ୍ୱରଙ୍କର ବୋଲି ଭାବେ, ନିଜକୁ ଈଶ୍ୱରଙ୍କ ସନ୍ତାନ ରୂପରେ ଭାବେ, ସଂସାର ସମସ୍ତେ ଈଶ୍ୱରଙ୍କ ସନ୍ତାନ ରୂପେ ଦେଖେ, ସେଠି ସେ ପାପ କରିପାରିବନି। ପାପ ଯଦି ଭୁଲବଶତଃ ହେଇଯାଏ ବି ତାକୁ ପାପ ଲାଗିବନି। କାହିଁକି? ସେ ଯେଉଁ କର୍ମ କରୁଥାଏ ତାହା ଈଶ୍ୱରଙ୍କୁ ସମର୍ପିତ ହେଇଯାଏ। ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହିଁ ସେ କରେ। ତେଣୁ ଏଠି କର୍ମ, ଅକର୍ମ, ବିକର୍ମ, ଇଏ ତିନିଟା ଯାକକୁ ବୁଝିବା ବଡ଼ ଗହନ। ବହୁତ ବଡ଼ ବଡ଼ ପଣ୍ଡିତମାନେ ଠିକ୍ ସମୟରେ ୟାକୁ ଠିକ୍ରେ ବି ବୁଝିପାରନ୍ତିନି। ଆମେ ତ ସାଧାରଣ, କିନ୍ତୁ ଈଶ୍ୱରଙ୍କୁ ସମର୍ପିତ କରି ପ୍ରତ୍ୟେକ ସମୟରେ ଈଶ୍ୱରଙ୍କୁ ଯଦି ମନେ ପକାଇବା, ପ୍ରତ୍ୟେକ କର୍ମରେ ଯଦି ଈଶ୍ୱରଙ୍କୁ ଆମେ ଅନୁଗମନ କରିବା, ତାହେଲେ ଆମ କର୍ମଟା ଆମ ପାଇଁ ଭୁଲ ହେବନି, ଈଶ୍ୱର ସମର୍ପିତ ହେଇଗଲା। ତେଣୁ କର୍ମ ଯେ ମୋର ନିଜ ଗୁରୁ, ଉଦ୍ଧବ କିମ୍ପାନ୍ତୁ ପଚାର। ମୋ କର୍ମ ମୋ ଗୁରୁ, ମୁଁ ଯେମିତି କର୍ମ କରିବି ଫଳ ସେମିତି ପାଇବି। ଉତ୍ତମ କର୍ମ କଲେ ଫଳ ଅନିବାର୍ଯ୍ୟ। ଯଦି ପାପାଚାରୀ ହୋଇ କର୍ମ କଲି ନିଚ ଜନ୍ମରେ ଜନ୍ମ ହେବି, ନିଚ କର୍ମ କଲେ ନିଚ ଜନ୍ମ ହେବାର ବାଧ୍ୟ। ତାପରେ ଯଦି ଭଗବାନ ମନୁଷ୍ୟ ଦେହ ଦେଇ ଯଦି ଆମେ ଭଗବାନଙ୍କ କଥା ଶୁଣିବାନି, ଭଗବାନଙ୍କ କଥା କହିବାନି, ତାହେଲେ ଠିକ୍ ଆମ ଜୀବନ। ଭାଗବତରେ କହିଲେ, ଗୀତାରେ କହିଲେ, ସେ ଚାଣ୍ଡାଳଠୁ ନିହାତି ଜଣେ ଶ୍ୱାନ ମାନେ କୁକୁର ବା ଜଣେ ଘୁଷୁରୀ ଠୁ ବି ନିହାତି। ତେଣୁ ଆମେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କର୍ମ କରିବା, କର୍ମରେ ଫଳ ଆଶା ରଖିବାନି। ଯେଉଁ କର୍ମ କରାଯିବ ସେଥିରେ ଫଳ ଆଶା ନ ରଖିକି ଯେଉଁ କର୍ମ କରାଯାଏ ତାହା ଈଶ୍ୱରଙ୍କୁ ସମର୍ପିତ ହୋଇଯାଏ। ପର ଅଧ୍ୟାୟରେ ଆମେ ପରୀକ୍ଷିତକୁ କିପରି ଶୁକଦେବ ମୁକ୍ତି ମାର୍ଗରେ ନେବା ପାଇଁ ପ୍ରଚେଷ୍ଟାରତ ତାହା ପୁଙ୍ଖାନୁପୁଙ୍ଖ ଭାବେ କିଛିଟା ଆଲୋକପାତ କରିବା। ଧନ୍ୟବାଦ। ଆପଣଙ୍କର ହୃଦୟରେ ଥିବା ଅନ୍ତର୍ଯାମୀ ପୁରୁଷଙ୍କୁ ମୋର ସପ୍ରେମ 112 ସହସ୍ର ବାର ନମସ୍କାର ଜଣାଇ, ଆପଣମାନଙ୍କର ଚରଣର ବିନ୍ଦରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ସତ୍ସଙ୍ଗକୁ ଏଇଠି ରଖୁଛି। ଧନ୍ୟବାଦ।